ପୁରା ଦୁଷ୍ଟ ହଉଛି। ଚାଲ ଗୋ ପା ଚା ହେଲା ପିମା, ଚାଲ ଚା ହେଲା ପିମା, ଚାଲ ଆମେ ଏହାଦେ ଦୁଇ ମା ପୁଅ ଚା ପି ଯିମୁ। ଆପଣ ମାନେ ଲାଇନ ରେ ଥନ୍ ଦେଖୁ ଥନ୍ ତାର ପୁଅ, ଚାଲ ଚା ପି ଯିମା, ଚାଲ ଚା ପି ଯିମା, ଚାଲ ଆମର ଚାହା ରେଡି ନା ବା, ଆମର ଚାହା ରେଡି କହିଦେ। ରହ ରହ, ଲାଲ ଚାହା ସାଙ୍ଗ ମିନେ ମିକ୍ସଚର। ଆସ ଆସ ବୋଲି ଦେ, ଆସ ଚା ପିମା ବୋଲି ଦେ, ପ୍ରଭାସର ଲାଗି ପିଲେଟରେ ବସିକି କରିଦେ, ବସିକି କରି କଥା ହେଲା। ଜୁହାର କରିଦେ, ଜୁହାର କରିଦେ। ଏଟା ଦେଖୁନ୍ ଲାଲ ଚାହା ଆଉ ସାଙ୍ଗେ ମିକ୍ସଚର ବିସ୍କୁଟ ନା କେତେ ପ୍ରଭାସ। ଚାହା ଟିକେ ପିଇ ଦେ, କେନ୍ତା ପିସ ହଉଛି ସାଙ୍ଗ ମାନେ ଦେଖିବେ, ପିଇ ଦେ। ସବୁ ପକେଇ ଦବ ଆସିନ ତମେ ଯେ ଠିକ ଅଛି ସାଙ୍ଗ, ବାଏ। ଚା ପି ସାରିଲା ପରେ ଆମେ ଦେଖାମା।